ସମୟବାର ନା ଧରୁନି ବେନ୍ ଗୋ ଚାଲାଣ। ଆଜି ସକାଳୁ ଗୋଟେ କଣ୍ଟେନରରୁ 100 ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। 50 ନମ୍ବର ଜାତୀୟ ରାଜପଥ ବିଞ୍ଜବାଳ ଗାଁ କାଳୀ ମନ୍ଦିର ନିକଟରେ ଆଜି ସକାଳ ସମୟରେ ଗୋଟେ କଣ୍ଟେନରରୁ କିଛି ଶବ୍ଦ ଆସୁଥିବା ଶୁଣି ଗାଁ ଲୋକେ ସନ୍ଦେହ କରି କଣ୍ଟେନର ପାଖକୁ ଯାଇଥିଲେ। ଉପରକୁ ଚଢ଼ି ଦେଖିଲା ବେଳକୁ ଗୋରୁଗୁଡ଼ିକୁ ଅତି ଦୟନୀୟ ଅବସ୍ଥାରେ ଗୋଡ଼ ବନ୍ଧା ହୋଇ ଲଦା ହୋଇଛନ୍ତି। କଣ୍ଟେନରଟି ରାତିରେ ଯାଉଥିବା ବେଳେ ଖରାପ ହୋଇଯିବାରୁ ଡ୍ରାଇଭର ଭୟରେ ଗାଡ଼ିକୁ ଛାଡ଼ି ପଳାଇଥିଲା। ତେବେ ସମସ୍ତ ଗୋରୁଗୁଡ଼ିକୁ ସୁରକ୍ଷିତ ଭାବରେ ଗାଁ ଲୋକେ ଉଦ୍ଧାର କରିଛନ୍ତି। ସେଥିମଧ୍ୟରୁ ତିନୋଟି ଗୋରୁଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ଖବର ପାଇ ତେଲକୋଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି କଣ୍ଟେନର ଏବଂ ଗୋରୁଗୁଡ଼ିକୁ ନିଜ ହେଫାଜତକୁ ନେଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ ଖବର।